ପାଠପଢ଼ା ସରିଲା ବେଳକୁ ଆଜି ତା ମଥା ଯନ୍ତ୍ରଣା ବାହାରି ପଡ଼ିଲା। ମାନେ ଏତେ ପାଠ ଏମାନେ ପଢ଼ୁଛନ୍ତି, ପୁରା ମଥା ବିନ୍ଧା ଯନ୍ତ୍ରଣା ଏମାନଙ୍କ ବାହାରି ଯାଉଛି। ଆମର ଯେ ସାରାଦିନ କାମ କରୁଛେ, ଆମର କିଛି ହେଉନାହିଁ, କିନ୍ତୁ ଏମାନେ ଖାଲି ଟିକେ ପଢ଼ ନ ପଢ଼, ମା ଏଟା କରିଦିଅ, ମା ସେଟା କରିଦିଅ। ଜଣେ ମଥା ଚିପିକି ବସିଛି ଚିପୁଛି, ଆଉ ଜଣେ ହେଉଛି ସେଠି ବସିଛି ମୋର କେତେବେଳେ ଚିପିବ ବୋଲି ସିଏ ବି କମ୍ପ୍ଲେନ୍ ରଖିଛି। ଏମାନଙ୍କର କାମ ହେଉଛି ଏଇଆ। ଟିକେ ଯଦି ରାତି 9:30 ଯାଏ ପଢ଼ିଦେଲେ ପାଠ, ତାହାନେ ଏମାନଙ୍କର ଆଉ ଦେଖିବାର ନାହିଁ। ଏମାନଙ୍କୁ ଗୋଡ଼ରେ ତେଲ ଦିଅ, ଏମାନଙ୍କ ମଥାରେ ଅମୃତାଞ୍ଜନ ଦିଅ, ଏଇମାନଙ୍କ କାମ କରତେ କରତେ ସାରାଦିନ ପଳାଉଛି। ଏଇମାନେ ତ ଛୁଆ ହେଇଛନ୍ତି। ଆଉ ମୁଁ କହିନି ଆମ ଛୋଟବେଳେ ଯାଇକି ବିଲର ଘାସ କାଟୁଥିଲେ, ଆଉ ବିଲର ତୋଳା ମାରୁଥିଲେ, ବିଲ ରୁଉଥିଲେ। ତୁମର ତ ଖାଲି ଘର ବସି ବସିକି ଖାଲି ମଥା ଯନ୍ତ୍ରଣା ବାହାରି ପଡ଼ୁଛି। ତାପରେ ଇଏ ପୁରା ଶୋଇଛି ଆରାମସେ, ତା ପୁରା ବିନ୍ଧା ଯନ୍ତ୍ରଣା ହେଉଛି ନା। ସେ ପୁରା ପାଇଛି ତ ମା କୁଡ଼ର ତ ଆରାମ କିଛି ଲାଇନ ଡିମ୍ ଅଛି ତ ପୁରା ପାଇଛି ଶୋଇଛି। ଯେତେ ଗାଳି ଦିଅ ଯାହା ବି କର, ସବୁବେଳେ ମା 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 ହଉଛି। ବେଳେବେଳେ ବି ବିରକ୍ତ ଲାଗେ, ଗାଳି ଦିଏ। ତାପରେ ଆଉ ଜଣେ ତା ଗୋଡ଼ ପାଖରେ ଶୋଇଛି। ସେ ଯେ ଶୋଇଛି, ଯଦି ତା ଦେହରେ ଟିକେ ଗୋଡ଼ ବିଟିଯିବ, ଏଠି ତ ପୁରା ଯୁଦ୍ଧ ଆରମ୍ଭ। ମାନେ ଏଠି ଆଉ ଯୁଦ୍ଧ। ମୁଁ ଚିପା ଚିପି ସାରିଲା ବେଳକୁ ମୋତେ ନାଇଁ ଭୋକ ଲାଗିଲାନି। ମୁଁ ଆଗେ ବସିଗଲି ମୁଢ଼ି ପତୁଆ ପୋଡ଼ା, ଆଜି ଗୋଟେ ଗିମ୍ହାର ପତୁଆ ପୋଡ଼ା ହେଇଛି। ଆମ ମୁଢ଼ି ସହିତ ତ ପୁରା ଗିମା ପତୁଆ ପୋଡ଼ା ପୁରା ବହୁତ ଟେଷ୍ଟି ଲାଗେ। ତାପରେ ଗିମା ପତୁଆ ପୋଡ଼ାଟାକୁ ଭାଙ୍ଗିକି ଶାଗ ଭଜା, ଗିମା ପତୁଆ ପୋଡ଼ା, ଆଉ ଟିକେ ଆମର ମିକ୍ସଚର ଟିକେ ନହେଲେ କେହି ଖାଇବାଟା ବି ରୁଚିବନି। ମିକ୍ସଚରଟା ନିହାତି ଦରକାର। ସେଥିପାଇଁ ବସିଛି ମୁଢ଼ି ଖାଇବା ପାଇଁ, ତା ସହିତ ଗୋଟେ ଧାନୁଆ ଲଙ୍କା। ଗୋଟେ ତ ଖାଇଦେବ, ତାପରେ ତାର ଯେ ମଜା ଆସିବ ନା, ଦେଖିବାର ନାହିଁ, ପୁରା ଏତେ ମଜା।